ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ ସକାଳୁ ଉଠିଲା ପରେ ଦେଖିଲା ବହୁତ ଜୋର କୁହୁଡ଼ି ପଡ଼ିଛି ଆଉ ମୋ ଗଛରେ ବି ଫୁଲ ଫୁଟିଛି। ତାକୁ ଦେଖିଲା ପରେ ମୁଁ ଡାଇରେକ୍ଟ ଗାଧୋଇ ପଡ଼ିଥିଲି। ଗାଧୋଇକି ଫୁଲ ଆଣି ଠାକୁରଙ୍କୁ ଦେଇଥିଲି ଆଉ ଠାକୁରଙ୍କୁ ପୂଜା କରିଦେଇଥିଲି। ପୂଜା ସରିଲା ପରେ ଏତେ ଜୋର ଭୋକ ଲାଗୁଥିଲା ଯେ ମୁଁ ଡାଇରେକ୍ଟ କିଚେନକୁ ଦୌଡ଼ିଲି। କିଚେନରେ ରାତିରେ ଭିଜା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଆଗେ ଗ୍ରାଇଣ୍ଡିଙ୍ଗ କରି ତାକୁ ଆଗେ ଢକ୍ ଢକ୍ କରି ପିଇ ଦେଇଥିଲି। ପିଇ ସାରିଲା ପରେ ସେତିକିରେ କ'ଣ ଭୋକ ମେଣ୍ଟୁଥିଲା? ତାପରେ ମୁଁ ଭାବିଲି ଟିକେ ଚକୁଳି କରି ଖାଇଦେବା। ତ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ କାଟି ଆଗେ ପିଠା ଉପରେ ଦେଇ ଦେଇଥିଲି। ତାପରେ ତାକୁ ପିଠା କରିଦେଇଥିଲି, ପିଆଜ ପିଠା, ଆଉ ତା ସହିତ ଥିଲା ଧନିଆ ଚଟଣି। ତାକୁ ହଜବେଣ୍ଡଙ୍କୁ ଦେଇଥିଲି ଆଉ ତାପରେ ମୁଁ ଖାଇଥିଲି। ତାପରେ ହଜବେଣ୍ଡଙ୍କ ଲଞ୍ଚ ପ୍ରିପାରେସନ୍ କରିଥିଲି, ଯେଉଁଥିରେ ତାଙ୍କ ପାଇଁ ଆଜି କରିଥିଲି ପରଟା, ମଟର ପନିର ଆଉ ଦହି ରାଇତା। ତାପରେ ତାଙ୍କୁ ପ୍ୟାକ୍ କରିଦେଇ ସାରିଲା ପରେ ସବୁ ପରିବା ଆସିଥିଲା, ତାକୁ ସବୁ ଦେଖୁଥିଲି। ଧନିଆ ପତ୍ର ବଦଳରେ ସେଇଟା କି ପତ୍ର ଦେଇଥିଲା ତାକୁ ଦେଖୁଥିଲି। ତାପରେ ତାକୁ ରଖି ସାରିଲା ପରେ ଲଞ୍ଚ ଖାଇଥିଲି। ଲଞ୍ଚରେ ଥିଲା ବାଇଗଣ ଟମାଟୋ ସବୁ ଚକଟି ଦେଇଥିଲି, କାକୁଡ଼ି, ମିକ୍ସ ଡାଲି ଆଉ ବିରିୟାନୀ। ତାକୁ ଖାଇସାରିଲା ପରେ ହଜବେଣ୍ଡ ଆସିବା ପୂର୍ବରୁ ମୁଁ ପୁରା ସଜବାଜି ରେଡ଼ି ହେଇଥିଲି, କାରଣ ଆଜି ଗୋଟେ ପାର୍ଟିକୁ ଯିବାର ଥିଲା। ପାର୍ଟିରେ ଯାଇ ପହଞ୍ଚିଲା, ଦେଖିଲା ବେଳକୁ ପୁରା ଓଡ଼ିଆ ଖାଇବା ଥିଲା। ଏତେ ଦିନ ପରେ ଓଡ଼ିଆ ଖାଏ, ମୁଁ ପୁରା ତ ଟାଙ୍କେ ଖାଇଦେଲି। ଖାଇସାରିଲା ପରେ ସେଠି ଟିକେ ବୁଲି ଦେଖୁଥିଲି। ଓପନ୍ ପ୍ଲେସ୍ଟା ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଘରକୁ ଫେରିଥିଲୁ। ଜୟ ଜଗନ୍ନାଥ।